କେତେ ଖୁସି ଲାଗିଲା ଯୋଉ ଆସିଲ କଣ କଣ କଲୁ ସବୁ ଏଠି ଆମେ ଗଛ ଲଗେଇଲୁ କେତେ ଖୁସି ଲାଗିଲା ବହୁତ ଖୁସି ଲାଗିଲା ଯତ୍ନ ନବ ୟାପରେ ପ୍ରତିବର୍ଷ ଆମେ ସମସ୍ତେ ମିଶି ଗଛ ମୋ ନାଁ ଅବିନାଶ ଦେବତା ମୋ ଘର ହେତୁ ବେଟାସରା ଆଜି ଆମ ଉତ୍କର୍ଷ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଏଥିରେ ମୁଖ୍ୟ ଅତିଥି ଭାବେ DFO ସାର୍ ଜିଲ୍ଲା ପରିଷଦ ସାର୍ ତଥା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ଉପସ୍ଥିତ ଥିଲେ ଆମର ଉତ୍କର୍ଷ ପରିବାର ତରଫରୁ ବିଭିନ୍ନ ବର୍ଷ ବିଭିନ୍ନ ପ୍ରକାର ଜାଗାରେ ବୃକ୍ଷରୋପଣ କରାଯାଉଅଛି ଏବଂ ଏହାଦ୍ୱାରା ଲୋକମାନଙ୍କୁ ମୋଟିଭେଟ୍ କରାଯାଉଛି ଯେ ଗଛ ଲଗାନ୍ତୁ ସମସ୍ତ ଲୋକମାନଙ୍କୁ ଅନୁରୋଧ ଅନୁଗୁଳ ଜିଲ୍ଲାରେ ବହୁତ ଶିଳ୍ପ ଥିବାରୁ ଅମ୍ଳଜାନ କମିଯାଉଥିବାରୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଗଛ ଲଗାନ୍ତୁ ଓ ପରିବେଶକୁ ସୁରକ୍ଷିତ ରଖନ୍ତୁ ଆଜି କେଉଁ ଜାଗାରେ କ'ଣ କେତେ ଗଛ ଲଗାଗଲା ଆଜି ସାନ୍ତାରାପୁର ଗ୍ରାମ ପାହାଡ଼ ଅଞ୍ଚଳରେ ବନ ଦୁର୍ଗା ମନ୍ଦିର ପାଖରେ ପ୍ରାୟ 500 ଗଛ ଲଗାଇବାର ପ୍ରୋଗ୍ରାମ୍ ରହିଛି ଏଇଟା ତ ଆମ ଓଡ଼ିଶାରେ 1974 ବନମହୋତ୍ସବ ପାଳନ କରାହେଉଛି ଏଠି ଉତ୍କର୍ଷ ପରିବାର ତରଫରୁ ମୋତେ କାଲି ନିମନ୍ତ୍ରଣ କରାଯାଇଥିଲା ମୁଁ ଖବର ପାଇକି ବହୁତ ଖୁସି ହେଲି ଏବଂ ନିଜେ ଆମ ଦେବସାର ବି ଆସିଥିଲେ ଏବଂ ଉତ୍କର୍ଷ ପରିବାରର ଏଇ ଯେଉଁ ପଦକ୍ଷେପ ବହୁତ ପ୍ରଶଂସନୀୟ ଆଶା ରଖୁଛୁ ସବୁଦିନ ଏପରିଆ କାମ ବଜାୟ ରଖିଲେ ବନ ବିଭାଗ ତଥା ସମସ୍ତ ସରକାର କର୍ମଚାରୀ ବହୁତ ଖୁସି ହେବେ କେତେ ଗଛ ଆଜି ଲଗା ଆଜି ଆମର 500 ଗଛ ଲଗାଇବାର କାର୍ଯ୍ୟକ୍ରମ ଅଛି ସ୍କୁଲ ପିଲାମାନେ ଆସିଛନ୍ତି ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ବି ଆସିଛନ୍ତି ଲୋକ